ବନ୍ଧୁଗଣ ଯଦି କୌଣସି ବ୍ୟକ୍ତିର କୁଣ୍ଡଳୀରେ ଦୋଷ ଥିବ ତ ତାକୁ କେବେ ବି ଭାଗ୍ୟର ସାଥ ମିଳିପାରେ ନାହିଁ କେତେ ବି ପରିଶ୍ରମ କଲେ ମଧ୍ୟ ତାଙ୍କୁ ସଫଳତା ମିଳିପାରେ ନାହିଁ ସଫଳତା ପାଇଁ ଆମକୁ ପରିଶ୍ରମ ତ କରିବାକୁ ପଡ଼ିଥାଏ କିନ୍ତୁ ତା ସହିତ ଭାଗ୍ୟର ସାଥ ରହିବା ବି ଜରୁରୀ ଅଟେ ତ ସେଥିପାଇଁ ଆମକୁ ଗ୍ରହର ଦୋଷକୁ ଶାନ୍ତ କରିବାକୁ ପଡ଼ିଥାଏ ভগবান পূজা পাঠ কো পড়ে থাকে ভগবান পাখরে মন এহা দ্বারা থাকে ভাগ্যর সাথ আউ আমি পরিশ্রম করি ভলসে জীবন বিতাই পারিবা। এহি দুইটি জিনিস হেবা দরকার যেমি কি আপনার জিনিস স্ত্রী স্বামী অর্ধাঙ্গিনী হয়ে স্বামী বিনা স্ত্রী বি কিছি উপায় করে যাহা সিধা সিধা স্বামী কু প্রভাব করিব। বন্ধুগণ আজি মু আপোনাক কয়ি দহ মে শুক্ৰবাৰ অক্ষয় তৃতীয় দিন স্ত্ৰী কোয় কৰিবীৰ জীৱনৰে কেৱি ধনৰ অভাৱ হু নহয় বন্ধুগণ ভিডিঅ' শেষৰে আমি জানিব অক্ষয় তৃতীয় দিন কেৰ কোনো আনিব শুভ হৈ থাকে সেইপাই ভিডিঅ'টি শেষ পৰ্যন্ত দেখন্ত বন্ধুগণ স্ত্রী ঘর লক্ষ্মী হয়ে থাকে যদি স্ত্রী খুশি রুহে এবং পূজা পাঠ নীতি করে তো সেই ঘরে উন্নতি হয়ে থাকে তো চালন্ত জাঁিনে বা সেই উপায় বিষয় যা যদি ঘরের মহিলা মানে করবে স্বামী কিন্তু ধনর ভরপুর লাভ মিলে বন্ধুক ସ୍ଵାମୀ ସ୍ତ୍ରୀ ମିଶି ଯଦି ସକାଳୁ ତୁଳସୀ ଗଛର ପୂଜା କରିବେ ତ ବହୁତ ଶୁଭଫଳ ପ୍ରାପ୍ତ ହୋଇଥାଏ ଯଦି କୌଣସି କାରଣ ବଶତଃ ସ୍ୱାମୀ କରିପାରୁନାହାନ୍ତି ତାହେଲେ ସ୍ତ୍ରୀ ଏକା ମଧ୍ୟ କରିପାରିବେ ଅକ୍ଷୟ ତୃତୀୟା ଦିନ ସକାଳୁ ଶୀଘ୍ର ଉଠି ସ୍ନାନ କରି ତୁଳସୀ ଗଛରେ ପାଣି ଦିଅନ୍ତୁ ଆଉ ଧୂପ ଦୀପ ଲଗାଇ ପୂଜା କରନ୍ତୁ ତାପରେ ସ୍ୱାମୀଙ୍କର ସମସ୍ୟାକୁ ଦୂର କରିବା ପାଇଁ ପ୍ରାର୍ଥନା କରନ୍ତୁ ଏହା ହେଲା ସକାଳର ପୂଜା ସନ୍ଧ୍ୟା ସମୟରେ ତୁଳସୀ ଗଛ ପାଖରେ ଦେଶୀ ଘିଅର ଦୀପ ଜଳାନ୍ତୁ ଆଉ ଘଣ୍ଟି ବି ବଜାନ୍ତୁ ଯଦି ଦେଶୀ ଘିଅ ନାହିଁ ତାହେଲେ ସୋରିଷ ତେଲର ଦୀପ ଲଗାନ୍ତୁ କିନ୍ତୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତୁଳସୀ ଗଛ ପାଖରେ ଦୀପ ଅବଶ୍ୟ ଲଗାନ୍ତୁ ଏଥି ଦ୍ୱାରା ଘରକୁ ମା' ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ ଏବଂ ସ୍ଵାମୀଙ୍କ ଉନ୍ନତି ହୋଇଥାଏ ଦ୍ୱିତୀୟ ଉପାୟ ହେଲା ଅକ୍ଷୟ ତୃତୀୟା ଦିନ ଘରେ କିଛି ମିଠା ବନାଇ ଗରିବଙ୍କୁ ଦାନ କରନ୍ତୁ ଏଥି ଦ୍ୱାରା ଆପଣଙ୍କୁ ଶନି ଦୋଷରୁ ମୁକ୍ତି ମିଳିବ ଏବଂ ଆପଣଙ୍କ ସ୍ଵାମୀଙ୍କୁ ସବୁ କାମରେ ସଫଳତା ମିଳିବ ତୃତୀୟ ଉପାୟ ହେଲା ଅକ୍ଷୟ ତୃତୀୟା ଦିନ ଗାଧୋଇବା ପାଣିରେ ଅଳ୍ପ ହଳଦୀ ପକାଇ ଗାଧାନ୍ତୁ ଏଥି ଦ୍ୱାରା ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହୋଇଥାଏ ଯଦି ଆପଣଙ୍କର ବିବାହରେ ବିଳମ୍ବ ହେଉଛି ତାହେଲେ ଏହି ଉପାୟକୁ ଆପଣ ପ୍ରତି ଗୁରୁବାର ଦିନ କରନ୍ତୁ ଏଥି ଦ୍ଵାରା ଆପଣଙ୍କ ବିବାହରେ ଆସୁଥିବା ବାଧା ସବୁ ହଟିଯିବ ଚତୁର୍ଥ ଉପାୟଟି ହେଲା ଅକ୍ଷୟ ତୃତୀୟା ଦିନ ମହିଳାମାନେ ଭଗବାନ ବିଷ୍ଣୁ ଏବଂ ମା' ଲକ୍ଷ୍ମୀଙ୍କ ପୂଜା ଅବଶ୍ୟ କରନ୍ତୁ ତାଙ୍କୁ ସିନ୍ଦୁର ଚଢ଼ାନ୍ତୁ ଧୂପ ଦୀପ ଦେଇ ଆଳତି କରନ୍ତୁ ଆପଣ ଏହି ଦିନ ଭଗବାନ ଶିବ ଏବଂ ମା' ଗୌରୀଙ୍କ ପୂଜା ମଧ୍ୟ କରିପାରିବେ ମା' ଗୌରୀଙ୍କୁ ସିନ୍ଦୁର ଚଢ଼େଇବା ଦ୍ୱାରା ସ୍ତ୍ରୀ ସର୍ବଦା ସୌଭାଗ୍ୟଶାଳୀ ରହିଥାଏ ଏବଂ ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ ପଞ୍ଚମ ଉପାୟ ହେଲା ଏହି ଦିନ ଆପଣ କେଉଁ ବି କିନରକୁ ଦାନ ଅବଶ୍ୟ କରନ୍ତୁ କିନ୍ନରଙ୍କୁ ଦାନ କରିବା ଦ୍ୱାରା ଆମର ସବୁ ଦୁଃଖ ଦୂର ହୋଇଥାଏ ଏବଂ ସେମାନଙ୍କର ଆଶୀର୍ବାଦ ଆମକୁ ମିଳିଥାଏ ଶେଷ ଉପାୟଟି ହେଲା ଯେହେତୁ ଅକ୍ଷୟ ତୃତୀୟା ଶୁକ୍ରବାର ଦିନ ପଡ଼ୁଅଛି ଏବଂ ଶୁକ୍ରବାର ମା ଲକ୍ଷ୍ମୀଙ୍କର ଅତି ପ୍ରିୟବାର ହୋଇଥାଏ ଏହି ଦିନ ଆପଣ ମା ଲକ୍ଷ୍ମୀଙ୍କର ବିଧିବିଧାନ ଭାବେ ପୂଜା କରନ୍ତି एमिद्वारा घरको मा्मीको आगमन हुने आम जीवन धनर वर्षा हुँदै जिन् निज घर वास्तुदोष र सामनाुन तिन नडि पाँचन गरु ए समस्त वास्तुदोष कटियो त बन्धुगण आपन तृतीय दिन यही सब उप अवश्य गरु ए अक्षय तृतीय दिन केही जिनिस घरको आण शुभ बन्धुगण ଏହି ଥର ଅକ୍ଷୟ ତୃତୀୟା ପଡ଼ିବାକୁ ଯାଉଛି ମେ ମାସ ଦଶ ତାରିଖରେ ଏହି ଦିନଟି ଆମ ସମସ୍ତ ହିନ୍ଦୁମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ବନ୍ଧୁଗଣ ଯଦି ଆପଣ ଅକ୍ଷୟ ତୃତୀୟା ଦିନ ସୁନା ରୂପା ବା ଚାନ୍ଦିର ଜିନିଷ ଆଣନ୍ତି ତେବେ ଏହା ଅତ୍ୟନ୍ତ ଶୁଭ ଅଟେ କାରଣ ଏହି ଦିନଟିକୁ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଦିନ ବୋଲି ମାନଯାଏ ଯଦି ଆପଣ ସୁନା କିମ୍ବା ଚାନ୍ଦିର ଜିନିଷ କିଣିବା ପାଇଁ ଅସମର୍ଥ ଅଟନ୍ତି ତେବେ ସୁନା ଚାନ୍ଦି ବଦଳରେ ଆପଣ ଏହି ତିନୋଟି ଜିନିଷ କିଣନ୍ତି ତେବେ ମଧ୍ୟ ଆପଣଙ୍କୁ ସେହି ଫଳ ପ୍ରାପ୍ତ ହେବ ଯାହା ଆପଣ ଏହି ଦିନରେ ସୁନା ବା ଚାନ୍ଦିର ଜିନିଷ କିଣିଲେ ଯେଉଁ ଫଳ ଆପଣଙ୍କୁ ପ୍ରାପ୍ତ ହୋଇଥାନ୍ତା ଏହି ଜିନିଷ କିଣିବା ଦ୍ଵାରା ମଧ୍ୟ ହେବ ବନ୍ଧୁକ ଯଦି ଆପଣ ଅକ୍ଷୟ ତୃତୀୟ ଦିନ ଘରକୁ ଏହି ତିନୋଟି ଜିନିଷ ନେଇ ଆସନ୍ତି ନିଶ୍ଚିତ ଭାବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବ ଏବଂ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା ଦୂର ହେବ ବନ୍ଧୁକ ଯଦି ଆପଣ ଏହି ଅକ୍ଷୟ ତୃତୀୟା ଦିନ କୌଣସି ସୁନା କିମ୍ବା ଚାନ୍ଦି କିଣି ଆଣୁଛନ୍ତି

ତେବେ ପାଞ୍ଚ କେଜି ଲେଖାଏଁ ଆଣିବେ ଯାହାକି ଧଳା ରଙ୍ଗର ହୋଇଥିବ ଯଥା ଚାଉଳ ଚିନି ଆପଣ ପାଞ୍ଚ କେଜି ଚାଉଳ ବା ପାଞ୍ଚ କେଜି ଚିନି ନେଇ ଆସନ୍ତୁ ଏବଂ ବର୍ଷ ସାରା ଆପଣ ଯେଉଁ ଚାଉଳ ବ୍ୟବହାର କରୁଛନ୍ତି ସେହି ଚାଉଳରେ ଏହି ଚାଉଳକୁ କିଛି କିଛି ମିଶାଇ ଦେଇ ତାହାକୁ ବାହାର କରନ୍ତୁ ଏପରି କରିବା ଦ୍ୱାରା ଆପଣଙ୍କ ଘରେ କେବେ ଅନ୍ନ ଆଉ ଧନର ଅଭାବ ହୋଇନଥାଏ ମା' ଲକ୍ଷ୍ମୀଙ୍କର କୃପା ସର୍ବଦା ଆପଣଙ୍କ ଉପରେ ରହିଥାଏ ତେବେ ଆସନ୍ତୁ ଜାଣିନେବା ଆଉ ଗୋଟିଏ ଉପାୟ ବିଷୟରେ ବନ୍ଧୁକ ଏହି ଦିନ ଗୋଟିଏ ହଳଦୀ ଗଣ୍ଠି ସେ କଞ୍ଚା ହେଉ ଅବା ଶୁଖିଲା ହଳଦୀ ଗଣ୍ଠି ଘରକୁ ଆଣି ଯଥାର୍ଥତା ପୂଜା କରନ୍ତୁ ତାପରେ ଆପଣ ଏହି ହଳଦୀକୁ ପ୍ରତିଦିନ ଅର୍ଥାତ୍ ବର୍ଷ ସାରା ଏହି ଦିନ ଏହି ହଳଦୀରୁ କିଛି କିଛି ଘୋରି ଜଳରେ ମିଶାନ୍ତୁ ଏବଂ ସେହି ଜଳକୁ ପ୍ରତିଦିନ ଘରେ ଛିଞ୍ଚନ୍ତୁ ଏପରି କରିବା ଦ୍ୱାରା ଆପଣଙ୍କ ଘରେ ସଦସ୍ୟମାନଙ୍କ ଦ୍ୱାରା କଳି ଝଗଡ଼ା ଲାଗି ରହୁଥାଏ ମତାନ୍ତର ରହୁଥାଏ ତେବେ ତାହା ପଚାଶରୁ ସତୁରି ପରସେଣ୍ଟ ନିଶ୍ଚିତ କମିଯିବ ମନେ ରଖନ୍ତୁ ଯେଉଁ ଘରେ କଳି ଝଗଡ଼ା ଲାଗି ରହୁଥାଏ ସେଠାରେ ମା' ଲକ୍ଷ୍ମୀ କେବେ ବି ବାସ କରିନଥାନ୍ତି କାରଣ ମା' ଲକ୍ଷ୍ମୀ ଶାନ୍ତିପ୍ରିୟ ହୋଇଥାନ୍ତି ଯେଉଁ ଘରର ପରିବାରରେ ଭଲ ପାଇବା ଏବଂ ଶାନ୍ତ ରହିଥାଏ ସେଠାରେ ମା' ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବେ ସବୁଠାରୁ ବିଶେଷ ଉପାୟ ହେଉଛି ଗୋଟିଏ ଆଖିଥିବା ନଡ଼ିଆ ହଁ ବନ୍ଧୁମାନେ ଏହି ଗୋଟିଏ ଆଖି ଥିବା ନଡ଼ିଆ ଅତ୍ୟନ୍ତ ଦୁର୍ଲଭ ହୋଇଥାଏ যা কু মা লক্ষ্মীকর সাক্ষাৎ স্বরূপ বলে মানা যাই এই নডিয়া অতি সহজে মিলে নাই তবে আপনার যদি কেউঠিবি এক আখি থাকা নড়া মিলুছি তেমনি আপনার নিজক ভাগ্যবান মনে করা উচিত তেমনি আপনার যদি এই এক আখি বা নিয়া মি যাচ্ছি আপনার সেই নড়া কু পূজা ঘরে স্থাপন করে লাল কপড় বাঁধি ହଳଦୀ କୁମ୍କୁ ଚନ୍ଦନ ଲଗାଇ ଅକ୍ଷତ କରି ଲକ୍ଷ୍ମୀଙ୍କ ସ୍ୱରୂପ ଭାବି ସେହି ନଡ଼ିଆକୁ ପୂଜା କରନ୍ତୁ ଏବଂ ପ୍ରତ୍ୟେକ ଦିନ ସେହି ନଡ଼ିଆର ପୂଜା କରି ଧୂପ ଏବଂ ଦୀପ ଦିଅନ୍ତୁ ଏହା କରିବା ଦ୍ୱାରା ଆପଣଙ୍କ ଋଣ କରଜରେ ବୁଡ଼ି ରହିଛନ୍ତି ସେହି ଋଣ ନିଶ୍ଚିତ ଭାବେ ଦୂର ହୋଇଯିବ ଆପଣଙ୍କ ଗୃହରେ ମା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ହେବ ତା ସହିତ ବନ୍ଧୁଗଣ ଅକ୍ଷୟ ତୃତୀୟା ଦିନ ଆପଣ ଲେମ୍ବୁ ଲଙ୍କା ଆଣି ନିଜ ଘରେ କିମ୍ବା ଦୋକାନ ଆଗରେ ଅବଶ୍ୟ ଟାଙ୍ଗନ୍ତୁ ଏହା ଦ୍ଵାରା ଆପଣଙ୍କ ଘରେ ଆଉ ଆପଣଙ୍କ ଦୋକାନ ଉପରେ ଲାଗିଥିବା ସମସ୍ତ ଖରାପ ଶକ୍ତି ଦୂର ହୋଇଯିବ ତେବେ ବନ୍ଧୁମାନେ ଏହା ଥିଲା ସେହି ଉପାୟ ଯାହାକୁ ଅକ୍ଷୟ ତୃତୀୟା ଦିନ କରିବା ଦ୍ଵାରା ନିଶ୍ଚିତ ରୂପରେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ଦୂର ହୋଇଯିବ ତେବେ ଆପଣମାନେ ନିଶ୍ଚିତ ଭାବେ ଚେଷ୍ଟା କରନ୍ତୁ ବିଶେଷ ଉପାୟଗୁଡ଼ିକୁ ଏହି ଦିନ ପାଳନ କରିବା ପାଇଁ ତ ବନ୍ଧୁଗଣ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ନେବେ ଧନ୍ୟବାଦ